ଆପଣ ଦେଖନ୍ତୁ ତ କାଲି ମାଣବସା ପାଇଁ ଏଠି ମାନୁ ତାଙ୍କର ଝୋଟି ପକାଉଛନ୍ତି, କିନ୍ତୁ ଝୋଟିଟି ଅଧାରେ ରହିଛି କଥା। ଯେତେବେଳେ ତମେ ଫୋନ୍ ଉଠାଇବ ମୁଁ କିଛି ନ କହିବା ପୂର୍ବରୁ ତମେ ମିଞ୍ଜି ବୋଲି କହିଦେବ, ମୁଁ କହିଦେଲି ଆଗରୁ, ନହେଲେ ମତେ ଆଉ ଖରାପ ଭାବିବନି ତୁମେ। ତ ଆପଣମାନେ ଦେଖନ୍ତୁ ତ ଆମର ଏଠି ଝୋଟିର ଯିଏ ମୁଖ୍ୟ କାରିଗର ସେ ଏଠି ବସି ଚାହା ପିଇଲେଣି। ତ ସେପଟେ ମାଉସୀ କ'ଣ କରୁଛନ୍ତି ଟିକେ ଦେଖିବା, ମାଉସୀ କ'ଣ ଚାଲିଛି? ବ୍ଲଗ୍ ଭିଡ଼ିଓ ଦେଖୁଛି ବା। ଇଏ ଭାଇ ଆଇଫୋନ୍ରେ ତମେ ଦେଖୁଛ? ମୋର ଆଇଫୋନ୍ କେତେ ନମ୍ବର କହୁନ, 5 ନମ୍ବର କି 10 ନମ୍ବର, ଯାହାର ଦାମ୍ ଏଠି କେହି ଦେଇପାରିବେନି। ହଁ ମାଉସୀଙ୍କର 9 ପ୍ରୋ ଚାଲୁଛି ନା, 15 ପ୍ରୋ ଚାଲିଲାଣି, ପ୍ରୋ ମ୍ୟାକ୍ସ 5 ଲକ୍ଷ ଟଙ୍କା। ଆପଣ ଦେଖନ୍ତୁ ତ କାଲି ମାଣବସା ପାଇଁ ଏଠି ମାନୁ ତାଙ୍କର ଝୋଟି ପକାଉଛନ୍ତି, କିନ୍ତୁ ଝୋଟିଟି ଅଧାରେ ରହିଛି। ତ ଏଇଟାକୁ ସେ ରାତିରେ ଆଜି କମ୍ପ୍ଲିଟ୍ କରିବେ, ଟିକେ ଚାହା ପାଣି ପିଇଲା ପରେ ସେ ଲାଗିବ ଟିକେ ହାଇ କରିଦିଅ ଖାଲି। ଚାହା ସରିଲା ପରେ ଚାହା ସାଙ୍ଗରେ ମୁଢ଼ି ଦେଖେଲ କ'ଣ ଖାଉଛ, ନାଲି ଚାହା ମୁଢ଼ି। ତ ବୋଉ ତୁମେ ଝୋଟି ମିସ୍ତ୍ରୀଙ୍କୁ ଏଇଆ ଦେଇଛ ନା, ଆମ ଫୁଲ ଭଲ କରିବ ଟି? ତ ମୁଁ ଫୋନ୍ କଲି ମାନୁ ନମ୍ବରରୁ ଫୋନ୍ କଲି, ମାଉସୀ ଉଠିଲା ଫୋନ୍ ହେଲା। ସେ ମାଉସୀ ଜାଣିନି ତା ଭିଣୀ କଥା, କେଉଁ କେଉଁ କୁଆଡ଼ୁ କ'ଣ ଯଦି କହିଦେବ ସେଥିପାଇଁ ଦୋଷ ହବ ଭିଣୀର। ମୁଁ ଆଗରୁ ଛିଣ୍ଡେଇଦେଲି କଥା, ଯେତେବେଳେ ତୁମେ ଫୋନ୍ ଉଠାଇବ ମୁଁ କିଛି ନ କହିବା ପୂର୍ବରୁ ତୁମେ ମିଞ୍ଜି ବୋଲି କହିଦେବ, ମୁଁ କହିଦେଲି ଆଗରୁ, ନହେଲେ ମତେ ଆଉ ଖରାପ ଭାବିବନି ତୁମେ। ମୁଁ କେଉଁ କେଉଁ କେତେ କଥା ମାନୁ ଫୋନ୍ କୁହେ, ଆମର ସ୍ୱାମୀ ସ୍ତ୍ରୀ କଥା ଫୋନ୍ କରିବୁ, କ'ଣ କଥା କ'ଣ ନାହିଁ, ତୁମ ଦୁଇ ଜଣ ଭଏସ୍ ଏକା ହେଇଯାଉ, ତୁମେ ଫୋନ୍ଟା ଉଠାଇ ଦେଉଛ, ମୁଁ ମାନୁ ଭାବି କୁଆଡ଼ୁ କ'ଣ କହିଦେବି, ବୁଝିପାରିଲ? ମୁଁ ସେଥିପାଇଁ ମୋ ବୋଉକୁ ବି ଆଗକୁ ନେଇ ଆସିଛି କ୍ୟାମେରାକୁ। ବୋଉ ବୁଝେଇ ଦେଉଛ କଥା, ନହେଲେ ଭିଣେଇ ଦୋଷ ପରେ ଆଉ ଦବନି, କ'ଣ ମୁଁ ଜାଣିନଥିଲି ମୋ ଭିଣେଇ ଏମିତିଆ ଫସିଗଲି ଠକାମି କହି ଆସୁଥିଲି ଏଇଖିନା ବ୍ରେକ୍ କରି ନେଇଗଲି। ମୁଁ ଯାଇଥିଲି ଆମର ଖୁସବୁ ଲେଡ଼ିସ୍ କର୍ଣ୍ଣର୍କୁ, କୁକୁର ଠିକରେ ତୁ ଖୁସବୁ ଲେଡ଼ିସ୍ କର୍ଣ୍ଣର୍କୁ ଯାଇଥିଲି, ସେପଟେ ଆସିଲି ସେ ଭାଇ ଭେଟ ହେଇଗଲେ, ସେଠି ସାଇକେଲ ଗାଡ଼ି ପୁରେଇକି ଆସିଥିଲି, ବୋଲେ ଭାଇ ଏଇଟା ଭଲ ପରଫ୍ୟୁମ୍ କ'ଣ ଅଛି ଦେଲ? ଆଣିଛ 400-500 ଦେବ ପରଫ୍ୟୁମ୍ ପକେଇବି, ମାରିଦେଇକି ପଳେଇ ଆସିଲି ଆଉ, ପଳେଇ ଯାଇଥିଲି ଗୋଟେ ଆଉ, ଝିଅ ପିଲା ସବୁ ଯାଉଥିଲେ ସେଆଡ଼ୁ, ତ କାଇଁ ଟିକେ ମନ ହେଲା ଯେ ବାସନା ହଉଛି ଭଲ, ଶୁଣିଲ ବାସନା ହଉଛି 10 ଟଙ୍କା ନାହିଁ, 10 ଟଙ୍କା ନାହିଁ, 17-10 ଟଙ୍କା ନାହିଁ, ନାଇଁ 500 ଖର୍ଚ୍ଚ କରିବୁ, ଧର ଧର ମୋ ଝିଅ ତ ଦେବି ଆଉ, ଧର ଧରିଲୁ, ମା ହାତ ଛାଡ଼ିବି ନା ଗଳିପୁଡ଼ିବ, ମୁଁ ଜାଣିଛି ସେ 500 ଟଙ୍କା ଦେଲେ ସେ ବିଲକୁଲ ନବନି, ତାର 10 ଟଙ୍କା ଦରକାର, ସେ 10-10 କରି ଦିନକୁ 3-4 ଥର ନବ, ଟଙ୍କା ତ ମାଗୁଥିଲି, ଟଙ୍କା ତ ଦେ, ତେଣୁ କରି ତାକୁ 500 ଟଙ୍କା ଦେଲେ ମୁଁ ଜାଣିଛି ସେ ବିଲକୁଲ ଖର୍ଚ୍ଚ କରିବନି। ତ ସାଙ୍ଗମାନେ ତ ଆଉ ଡେରି କରିବାନି, ଘରେ ସନ୍ଧ୍ୟା ହେଇଯିବ, କାହିଁକି ନା ସନ୍ଧ୍ୟା ହେଇଗଲେ ଗୌଡ଼ ଘରେ ଆମର ଘିଅ ଆଉ ଆଣି ହବନି, ତେଣୁକରି ମୋତେ ଯାଇକି ଆଣିବା ପାଇଁ ପଡ଼ିବ ଏବେ। ଆଉ ମୁଁ ଚାଲିଲି, ଆସିଲା ପରେ ମୁଁ ଆପଣମାନଙ୍କ ସହ ସବୁ ଭିଡ଼ିଓ ସେୟାର କରିବି, କ'ଣ କେମିତି ମାଣବସା ପାଇଁ ସବୁ ଚାଲିଛି। କାଲି ତ ମାଣବସା କୁଆଡ଼େ ଯାଇଥିଲ? ଯାଇଥିଲି ଗୋପାଳ ଘରକୁ। କ'ଣ ଆଣିଲ? କ'ଣ ଘିଅ ଆଉ ଛେନା, ବର୍ତ୍ତମାନ ଛେନା ଆସିଗଲା, ଏଠି ଗୁଆ ଘିଅ ଆସିଗଲା, ବୋଉ କୋଉଠି? ତୁମେ ସେଇଠି ଆଜି ମୁଁ କ'ଣ କରୁ ଯେତେବେଳେ ମାନୁ ଘିଅ ଯାଏ ଆଣିବା ପାଇଁ ହେଲା, ମୁଁ କହିଲି ନୂଆ ବୋଉ ସେ ବହଳିଆ ବହଳିଆ ଘିଅକୁ ପଳାର ଅଜାଡ଼ି ଦିଏ ଆଉ ତରଡ଼ା ହେଲା, ଆଜି ମୁଁ ଗଲା ବେଳକୁ ନୂଆ ବୋଉ ମୋର କ'ଣ କହୁଛି ଘିଅ ସାଙ୍ଗେ ସାଙ୍ଗେ ଜାରିକିରି ତ କାଢ଼ୁଛି ଆଉ, ଆଉ ପତଳା ଘିଅ କରିଦେଲ ନିଶ୍ଚିନ୍ତ କମିବ, କିନ୍ତୁ ବହଳିଆ ବହଳିଆ ଘିଅ କ'ଣ ମୋଟା ଥିବ, ବସି ଯାଇଥିବ ଅଜାଡ଼ି ଦେଲା ବେଳକୁ 100-150 ଗ୍ରାମ ବହଳିଆ ଘିଅ ତରଡ଼ାଇଲେ ନିଶ୍ଚିନ୍ତ ଅଧିକା, ନା ନା ସେ ଯେତିକି ଦେବ ସେତିକି ଓଜନ ନୁହେଁ ପଳା ମାପଟା ସବୁ ଏକା ଜମା ନୁହେଁ ପଳା ମାପ ଅଧିକ ଆସିବ, ଯା ହଉ ଏତେ ଶୀଘ୍ର ଯାଇ ଏତେ ଶୀଘ୍ର ହାଟରୁ ଫେରିଥିବାରୁ ବହୁତ ଖୁସି, କାରଣ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, କାଇଁ ନାଚ କାଇଁ ବୁଝିଲୁ, ନାଚ ବାଡ଼ିଲା ତ କିଛି ନାହିଁ କଥା, କାଇଁ ଏତେ ଶୀଘ୍ର ଏତେ ଶୀଘ୍ର ଫେରିଥିବାରୁ ଆମେ ବହୁତ ଖୁସି। କେଜାଣି ସତରେ କହୁଛ କି ପଇସା ରଖିଦଉଛ ହାଟ ସଉଦାରୁ, ପଇସା ଲବା ଲୋକ ମୁଁ ଦବା ଲୋକ ମୁଁ, ପଇସା ମୋର କଦଳୀ ଏଥିରେ ଅଛି, କଦଳୀ ଆଖୁ ସବୁ ତୁମ ଚିଠା ସାରୁ କିଲୋ 60 ଟଙ୍କା, କଦଳୀର ପରିସ୍ଥିତି ଯେ ମାର୍କେଟରେ ସେଥିପାଇଁ ଏଇ କଦଳୀ ଆସିଛି ହେଲା,
ସବୁ ଚମ୍ପା। ଯା ହଉ ତ ଆପଣମାନେ ଦେଖନ୍ତୁ ତ ମାନଙ୍କୁ ମୁଁ ଦାୟିତ୍ୱ ଦେଇ ଯାଇଥିଲି ଏଇ ଝୋଟିଟି କରିବା ପାଇଁ ତ ସେ ଫାଇନାଲି ଝୋଟିଟିକୁ କରିଦେଇଛନ୍ତି ତ କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିବେ। ନାଇଁ ମୋର ମନ ମୁଁ ରାତିରେ ଦେଖେଇବି ଲୋକମାନେ ଜାଣିଛନ୍ତି ମୋର ଭିଉର୍ସ ଭାଇ ଭଉଣୀ ମାନେ ସମସ୍ତେ ଜାଣିଛନ୍ତି ଆମର ହେଲା ଭଙ୍ଗା ଘର ବିରାଟ ବଡ଼ ହଲ ସେ ହଲ ଭିତରେ ଜଣେ ସୁନ୍ଦରୀ କନ୍ୟା ସୁନ୍ଦରୀ ଝିଅ ତେଣୁକରି ସମସ୍ତେ ଜାଣିଛନ୍ତି ଆମର ଭଙ୍ଗା ଘର ବଡ଼ ଘର ଆଉ ତେଣୁକରି କେହି ଖରାପ ଭାବିବେନି ଭିଡ଼ିଓଟି କିନ୍ତୁ ଦେଖିବେ ଜମା ସ୍କିପ୍ ବି କରିବେନି କଲେ ମୋ ଚିଠାଟା କାଇଁ ମୁଁ ପାଉନି କେଉଁଠୁ ରହିଲି ପଇସାଟା ପଳେଇଲା ବଡ଼ ପାଟରେ ବଡ଼ ପାଟରେ ମିଳେ ଆଳୁ 3 କିଲୋ ସାରୁ କିଲେ ବାଇଗଣ କିଲେ ବିଲାତି କିଲେ ମୂଳା ବିଡ଼ା ଧନିଆ ପତ୍ର 1 ବିଡ଼ା କଞ୍ଚା ଲଙ୍କା 25 କୋଶଳା ଶାଗ 1 ବିଡ଼ା ଆଖୁ 1 ଖଣ୍ଡ ପାଚିଲା କଦଳୀ 4 ପିଆଜ 1/2 କିଲେ ରସୁଣ 100 ଅଦା ନିଜେ କ'ଣ କ'ଣ କହିଲୁ କହ ଆଉ ଥରେ ଆଳୁ ଆଳୁ 3 କିଲୋ ବାଇଗଣ କିଲେ ବିଲାତି କିଲେ ମୂଳା 1 ବିଡ଼ା ଧନିଆ ପତ୍ର 1 ବିଡ଼ା ପାଚିଲା କଦଳୀ 4 ପିଆଜ 1/2 କିଲେ କଣ ପାଇଁ କରୁଛି ସାଙ୍ଗ ମାନେ ତ ଯଦି କୌଣସି ଜିନିଷ ମୁଁ ଛାଡି ଦେଇଥିବି ତାହେଲେ ମୋ ପାଇଁ ଟେନସନ ସେଥିପାଇଁ ରାସ୍ତାରେ ମିଳେଇ ଦେବାର ଅଛି ଜିନିଷ ଯଦି ଜିନିଷ କିଛି ସର୍ଟ ଥିବ ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିବାର ଅଛି ବୋଉ ଲେଖ ଯୋଉ ଦେଖ ବା ଆଳୁ 3 କିଲୋ ପିଆଜ କିଲେ ସାରୁ କିଲେ ବାଇଗଣ କିଲେ ବିଲାତି କିଲେ ମୂଳା 1 ବିଡ଼ା ଲେଖିଥିଲ 3 ବିଡ଼ା ଧନିଆ ପତ୍ର 1 ବିଡ଼ା ଲେଖିଥିଲ କେତେ 2 ବିଡ଼ା ଆସିବ କଞ୍ଚା ଲଙ୍କା କୋଶିଳା ଶାଗ ଆପଣମାନେ ଦେଖନ୍ତୁ ସକାଳୁ ସକାଳୁ ସମସ୍ତେ ଲାଗି ଯାଇଛନ୍ତି ଘରେ ଶାଶୁ ବୋଉ ସେପଟେ ପରିବା କଟା ଚାଲିଛି ନଡ଼ିଆ କୁରା ବି ଚାଲିଛି ତା ସବୁ କ'ଣ ମାଣବସାରେ ସବୁ ହେଉଛି ପିଠାପଣା ଭୋଗରାଗ ଟିକେ କୁହ ସମସ୍ତେ ପାଣିଆ ହାଣ୍ଡି ଭିତରେ କାଇଁ ରହିଛି ଆଗେ କ୍ଷୀରିଟା ହବ ପାସ୍ କିଏ ପୁପି ପୁପି ଘର ଦ୍ୱାରା ସବୁ ଚିତା କିଏ ପକେଇଛି କୁହ ତ ଆପଣମାନେ ଦେଖନ୍ତୁ ତ କାଲି ରାତିରେ ମାନୁ ସବୁ ଲାଗିକି ସବୁ ଫୁଲ ପକେଇଛନ୍ତି ସେଠି ଗୋଟେ ଛୋଟ ଝୋଟି ଏଇଟା ଗୋଟେ ବଡ଼ ଝୋଟିଟି ପକେଇଛନ୍ତି କେଉଁଟା ସେଇଟା ମୋ ଝିଅ କରିଛି ଏ ଭଗବାନ ତ ଏଇଟା ପୁପି କରିଛି ଏ ଝୋଟିଟି ମାନୁ କରିଛି ଆଉ ଗୋଟେ ମା କେଉଁଠି ରହିଗଲା କି ତ ଏଠି ଗୋଟେ ଝୋଟି ପୁପି କରିଛି ବଢ଼ିଆ ବଢ଼ିଆ ବୋଉ ସବୁବେଳେ କଖାରୁ ଆଉ ଲାଉ ଫାଉ କୋଉଠୁ କାଟିବା ଗଲ ତା ପଛ ପଟୁ ଟାଣ ତା ଧାର ଦେଇ କାଟିଲେ ହୁଅନ୍ତାନି ଦେଖିବାର କଖାରୁ ପୁରା ମାନେ ନିଦା ପରିବାର ପଛ ପଟୁ କାଟିବେ ଯେମିତି ଟାଣ ହବ ମୋ ପୁଅ ବୋଉ ଏଥର କାଟିବେ ସେ ଛୁରୀରେ କାଟୁଥିବେ ମୂଳରୁ ପୁଅ ନାହିଁ ବୋଉ କରିବା ଯୋଜନା ଗଲାଣି ତାଙ୍କ ବେଳେ ସବୁ ଛୁରୀରେ କାଟୁଥିବେ କି ମେସିନରେ କାଟୁଥିବେ କେଜାଣି ସେ ମେସିନ ବାହାରି ଯାଇଥିବ ପରିବା କଟା ମେସିନ ବର୍ତ୍ତମାନ ଏବେ ମାନଙ୍କୁ ପଚାରିବା ତ ସେଠି ବସିକି ସେ କରୁଥିଲେ ନଡ଼ିଆ କରୁଥିଲେ ତ ଏଠି କ'ଣ ପାଇଁ ପଳେଇ ଆସିଲ ସୂର୍ଯ୍ୟ ମୁଣ୍ଡ ଉପରେ ଉଠିଗଲାଣି କାହିଁ ନାହିଁ ତମ ମୁଣ୍ଡ ଉପରେ ସୂର୍ଯ୍ୟ ନାହିଁ ସାଙ୍ଗେ ସାଙ୍ଗେ ପୁପି ଯିବ ମାର୍ଗଶିର ମାସ ଗୁରୁବାର ତ ଆଜି ସମସ୍ତଙ୍କ ଘରେ ପ୍ରାୟ ଆଜି ମାଣବସା ହଉଥିବ କିଛି ଲୋକ ଆଗପାଳି ବସେଇଥିବେ କିଛି ଲୋକ ଏପାଳି ବସେଇବେ ଯାହାର ଯେମିତି ସୁବିଧା ହବ ସେମାନେ ସେମିତି ମାଣ ବସେଇବେ ସେଇ ପାଳିରେ ତ ଆମର ଆଜି ଫାଇନାଲି ଆଜି ମାଣ ବସିଛି ତ ମାଣ ବସି ସାରିଲାଣି ରାତି 3ଟାରୁ ମାନୁ ତାଙ୍କର ଉଠି ବୋଉଙ୍କ ସାଙ୍ଗରେ ତ ମାଣ ବସି ସାରିଲାଣି ତ ଏଠି ମାନୁ ଶାଗ ଭାଜୁଛନ୍ତି
ତ ରୋଷେଇବାସ ଚାଲିଛି ତ ଏଠି ବହୁତ ଜୋର ଖରାଟା ବି ହେଉଛି ତ ଏଇ ଯେଉଁ ଜାଗାଟାରେ ଚୁଲି ହେଲା ଆମର ତ ଆମର ପ୍ଲାନିଂ ଥିଲା ଯେ ଏଠି ଗୋଟେ ଏମିତି ଛାମୁଡ଼ିଆ ଟାଇପ୍ର ହେବ ତା ଉପରେ କିଛି ନଡ଼ିଆ ବାଙ୍ଗ ପଡ଼ିବ ରୋଷେଇବାସ କରିବା ପାଇଁ ଏଇ ଶୀତ ଦିନ ଆଉ ଖରାଦିନ ପାଇଁ ତ ଏଇଟା ସମୟ ଅଭାବରୁ ହେଇପାରେନି ମୋତେ ଟିକିଏ ଟାଇମ୍ ହେଉନି ମୁଁ କରିବି ପାରୁନି କି ଇଏ ବି ମଧ୍ୟ କରୁନାହାନ୍ତି ଚାଲିଛି ଏଠି ଶାଗ ଭଜା ତାକୁ କ'ଣ କ'ଣ ସବୁ ରୋଷେଇବାସ ସରିଲାଣି କହୁଛେ ଖେଚୁଡ଼ି କ୍ଷୀରି ସରିଗଲାଣି ନା ସରିନି ହବ ଖେଚୁଡ଼ି କ୍ଷୀରି ପିଠା ଶାଗ ଭଜା ଦହି ପଖାଳ ଆଉ ଡାଲମା ଡାଲମା ହବ ଏତିକି ଜିନିଷ ହବ ପିଠା ରୋଷେଇବାସ ଚାଲିଛି ତ ସେପଟେ ବି ବୋଉ ମଧ୍ୟ ରୋଷେଇ କରୁଛନ୍ତି ଉପରେ ଯେହେତୁ ଏଠି ଗୋଟେ ଚୁଲି ହେଇଗଲା ବୋଉ ତାଙ୍କର ଏଠି ଡାଲମା ବସେଇ ଦେଇଛନ୍ତି କଖାରୁଟା କେମିତି କ'ଣ କଖାରୁ ପୁରା ମାନେ କଖାରୁ ଦେଖୁନୁ କ'ଣ ଅଛି ଏତେ ବଡ଼ ବଡ଼ କାଟିଲେ ମୁଁ ଜାଣିଛି କଖାରୁ ମିଳିବ ତ ସାଙ୍ଗମାନେ ଆଜି କେଉଁମାନଙ୍କ ଘରେ ମାଣ ବସିଛି ପ୍ଲିଜ୍ ସମସ୍ତେ ଟିକିଏ କମେଣ୍ଟ କରିବେ ଆଉ କ'ଣ ସବୁ ପିଠାପଣା ହେଇଛି କମେଣ୍ଟ କରିବେ କିନ୍ତୁ ଟିକିଏ ବ୍ୟବସ୍ଥା କରିବେ ପଠାଇବା ପାଇଁ ମୁଁ ଟିକିଏ ଭାରି ପିଠା ପ୍ରେମୀ ଆମର ତ ଯାହା ହେଉଛି ମୁଁ କହିଦେଲି ଆପଣମାନଙ୍କୁ ଆସିବେ ଖାଇବା ପାଇଁ ନିମନ୍ତ୍ରଣ ଖାଇଛ ନା ଆପ ଝିଅ ଛେନା ଆଣିଛ ଖାଇବ ବୋଲି ତମେ ଦହିବରା ଖାଇବାକୁ ଯାଇଥିଲ ମତେ ଦବ ନହେଲେ ପଳୟ କରିବି ଆଜି ଗୁରୁବାର ସ୍ତ୍ରୀକୁ ରଗେଇବନି ସରିଲାଣି ପୂଜା ପୂଜି ହବ ଏବେ 12:15 ତ ବର୍ତ୍ତମାନ ମାଉସୀ ପଳେଇ ଆସିଲେ ସ୍କୁଲରୁ ମାଉସୀ ସ୍କୁଲ ଯାଇଥିଲ ତୁମେ ଆକ୍ଚୁଆଲି କଲେଜ ପିଲା ଭଳିଆ ଦେଖାଯାଉନ ନା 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 ନାଇଁ ତୁମେ ସ୍କୁଲ ପିଲା ଭଳିଆ ଦେଖାଯାଉଛ କଲେଜ ପିଲା କେତେ ବଡ଼ ବଡ଼ ପିଲା ସିଏ କେତେ ଡେଙ୍ଗା ଡେଙ୍ଗା ସାଇକେଲରେ ଗଲ ଆଜି ସାଇକେଲ ଅନୁଭୂତିଟା କ'ଣ ବହୁତ ୱାଟର ଲାଗିଲା କେତେ ସମୟ ଲାଗୁଛି କେତେ ସମୟ ଟୋଟାଲ ଲାଗୁଛି 35 ମିନିଟ 25 ମିନିଟ ଲାଗିବା କଥା 35 ମିନିଟ କାହିଁକି ଲାଗୁଛି ତାହେଲେ ଆଉ 10 ମିନିଟ ତମେ ବାଟରେ କ'ଣ କରୁଥିଲ 35 ମିନିଟ ଲାଗୁଛି ମୁଁ ଗଲାବେଳେ ପୁରା ସ୍ପିଡ଼ ଯାଇଥିଲି କେତେବେଳେ କଲେଜରୁ ତ ସେପଟେ ପୂଜା ପୂଜା ଆରମ୍ଭ ହେଲାଣି ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜି ମାଣ ପାଖରେ କ'ଣ ସବୁ ପୂଜା ହେଉଛି ତ ବର୍ତ୍ତମାନ ପୂଜା ଚାଲିଛି ଠାକୁରଙ୍କ ପାଖରେ ତ କ୍ଷୀରି ଖେଚେଡ଼ି ଦହି ଦହି ଭାତ ସବୁ ପ୍ରକାର ଜିନିଷ ଆଜି ହେଇଛି ମାଆଙ୍କ ପାଖରେ ଆଜି ପୂଜା ହେଉଛି ସେଠି ଠାକୁରଙ୍କ ପାଖରେ ପୂଜା ହେଉଛି ରାଧାକୃଷ୍ଣ ଅଛନ୍ତି ଏଠି ଆଣ୍ଠୁ ଗୋପାଳ ଅଛନ୍ତି ଆଉ ଶାଳଗ୍ରାମ ଅଛନ୍ତି ହେ ବଡ଼ ନନା ବସିପାରିଲେ ବଡ଼ ପଣ୍ଡିତ ପୁପି ନମ ହେଇଛ ନା ବର୍ତ୍ତମାନ ପୂଜା ସମାପ୍ତ ଭାବୁଥିଲି ତା କଥା ପୂଜା ହେଲା ପୂଜା ପତ୍ର ଆଉ ସେ ଠିକ ମଣ୍ଡପ ଦେଇଛି ଆଉ କି କବାଡ ବଡ଼ ନାଇଁ ମାନୁ ପୂଜା କଲାବେଳେ ବୋଉ କ'ଣ ପାଇଁ ମାରିବା ପାଇଁ ଉଠିଲେ ହାତ ଉଠେଇଲେ ତ ଆଜି ମାନୁ ଯେତେବେଳେ ପୂଜା କରିଥିଲେ ବୋଉ କ'ଣ ପାଇଁ ତାକୁ ଏମିତି ହାତଟା ଉଠେଇଲେ କ'ଣ ପାଇଁ ଗୋଟା କିଛି କହିବ ଖୁସିରେ ଆଉ ଖୁସିରେ ବଡ଼ଫଣ୍ଡା ନନା ଆଉ ଆମ ଘରେ ଏଥିରେ ଗୋଟିଏ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ ମାନୁ ଆଉ ଆଜି ଆମର ପଢା ହଉଥିଲା ସେଇଆ ବ୍ରାହ୍ମଣ ହଉଛନ୍ତି ମାନେ କୌଣସି ଗୋଟେ ଝିଅଟେ ଅଛି ବେଙ୍ଗଲୀ ବ୍ରାହ୍ମଣ ତ ସାର୍ ପଚାରୁଥିଲେ ଆଜି କହୁଥିଲେ ମାନେ ଏଇ ଯୋଉ ଜନ୍ମ ମୃତ୍ୟୁ ଆଉ ଯୋଉ ମାନେ ତାଙ୍କର ପ୍ରୋସେସ ସବୁ ପଢା ହଉଥିଲା ସେଇଠୁ ସିଏ କହିଲେ ଯୋଉ ସାର୍ ପଚାରିଲେ କିଏ ବ୍ରାହ୍ମଣ ତମ ଭିତରୁ ଅଛନ୍ତି ସେଠୁ ସାର୍ କହିଲେ ଆଉ ମାନେ କହିଲେ ଏମିତି କହିଲେ କେହି ମାନେ ମୁଁ ବ୍ରାହ୍ମଣଙ୍କୁ ଅସମ୍ମାନ କରୁନି କିନ୍ତୁ କେହି ଜନ୍ମରୁ ବ୍ରାହ୍ମଣ ହେଇନଥାନ୍ତି ବ୍ରାହ୍ମଣଙ୍କର ଯେତେବେଳେ ଦ୍ୱିତୀୟ ପ୍ରୋସେସ ହୁଏ ସେତେବେଳେ ସେ ବ୍ରାହ୍ମଣ ହୁଅନ୍ତି ଅବଶ୍ୟ କିନ୍ତୁ ସବୁ ବ୍ରାହ୍ମଣ ବ୍ରାହ୍ମଣ ନୁହନ୍ତି ବ୍ରାହ୍ମଣ ସିଏ ହେଇପାରିବ ଯାହାର ଯଦି ସେଇଟା ଗୁଣ ଥିବ ସାଙ୍ଗମାନେ ମୋର ଫେଭରାଇଟ୍ ଜିନିଷ ହେଲା ଦହି ପଖାଳ ଦେଖନ୍ତୁ
ଖଟା ମିଠା ଚଟପଟି ଲାଗୁଛି, ସବୁ ପଡିଛି। ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଦହି, ଭେସୁଙ୍ଗ ପତ୍ର, ବଗରା ହେଇଛି, ଭେସୁଙ୍ଗ ପତ୍ର, ଗୁଆ ଘିଅ, ଜିରା। ମାଣବସାରେ ଆମର ଏପଟେ ଦହି ପକୋଡ଼ାଟା ହେଲା ଆଗେ, ଯାହା ହଉ ନା ନାହିଁ ଦହି ପକୋଡ଼ା ହବ। ସାଙ୍ଗମାନେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବା, ଆଉ ରହିହବନି, ପୁରା ଭୋକ ପ୍ରବଳ। ମାନୁ ତାଙ୍କର ଅଧା ଖାଇସାରିଲେଣି, ବୋଉ ଘର ମୋର ଏଠି ବସିଛୁ, ତ ବୋଉ ଏଠି ଗୋଟେ ବଢ଼ିଆ ଜିନିଷଟି କରିଛନ୍ତି, ଆପଣମାନେ ଦେଖନ୍ତୁ ପୁରା ଏ ଜିନିଷଟା ମାନେ ଗୋଟେ ଅଲଗା ପ୍ରକାର ଜିନିଷ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହବ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।